जलखिया कौन कौन खाइल जलखिया रे? जलखिया खाइली चूड़ा भजा ଆଉ ମିକ୍ସଚର हाँ ଆଉ ସେଉ ଗାଣ୍ଠିଆ ସବୁ ମିଶିକି ସେ ଖାଇବା ହବ। ଗୋଟେ ଚଟିକିରେ ଚଟିକିରେ ଚଟିକି ହବ। तापरे कौन खाइल? ତାପରେ ଆହୁରି ପଖାଳ ଭାତ। पखाड़ हाथ कौन? ପଖାଳ ଭାତକୁ ଡାଲମା ଗୋଳା ହେଇଥିଲା। ପଖାଳ ଭାତ ଡାଲମା ଆଉ ଖାଇଲି। आ दी भरे ଦ୍ୱିପହରେ ଖାଇଲି ପିତା ଶାଗ ଆଉ ଭାତ ଆଉ ଗରମ ଭାତ ଆଉ ଏଟା पोटल आलू तरकारी କୋଟଳ ରସା ହେଇଥିଲା। आउ ଆଉ କ'ଣ आउ खाइन तापरे ठु आउ खाइन? ନାଇଁ ନାଇଁ ଆଉ ତାପରେ ଖାଇନି। ସେ ତ ଭରିକି ଆଡ଼େ ପୂଜାଣି ଉଠିଛି ଆଉ ଖାଇବୁ କ'ଣ? ଆଉ ବି ରାତି ବେଳେ ନା ଆମେ କିଛି ଖିଆ ପିଆନି। ବଡ଼ି ସକାଳୁ ବେଳେ ଭୋଜି ଲୋକ ହଁ ସେ चारटा रात उठी खाओ ना? चारटा रात उठी खाओ ना तुमको ଚାରିଟା ରାତିରେ ଉଠିକି ଖାଇଲେ ଖାଇବି। हाँ खाइदेले खाइदब। ହଁ ଦେଲେ ଖାଇବି। कौन खाइब? ଯାହା ଦେଲେ ଯାହା ଦବ ହେଲେ କଷା ବି ତମର କିଛି ଇଏ ନାହିଁ। ଯାହା ଅଛି ଦିଅ। ପଖାଳ ଦିଅ ତତରା ଦିଅ କାଣ୍ଡ ଦିଅ ଭଜା ଦିଅ ସନ୍ତରା ଦିଅ ତରକାରୀ ଦିଅ ସିଝା ଦିଅ ପୋଡ଼ା ଦିଅ ଯାହା ଦବ ଯାହା ଦେବ ଖାଇଦେଲେ। ଆଉ କୋଉଟା ଏଇଟା ଖାଇବିନି ବୋଲି ମୋର ନୁହଁ। ଏଇଟା ଖାଇବିନି ବୋଲି କ'ଣ ନାହିଁ କରିବି। राति रे कौन खाइब? ରାତିରେ ଯାହା କରିବେ ଦେଲେ। तमर भी किसी मन थी कौन खाइया को? ନାଇଁ ନାଇଁ ରାତିରେ ସେ ଯାହା ହବ ଖାଇବୁ ଆଉ। ସମସ୍ତେ ଯାହା ଖାଇବେ ମୁଁ ଯାହା ଖାଇବି ଆଉ। तुम खाली खाऊच के बुढ़िया ना? ହଁ ହଁ ଝିଅ ମୋତେ ଜମି ଭୋକ ହେଉଛି। हाँ ହଁ ଜମି ଜୋରରେ ଭୋକ ହେଉଛି। हाँ भोक हेले भल ना? ଏଠି ଏଠି ଖାଉଛି ବୁଝି ଯଦି କଥାବାର୍ତ୍ତା କରୁଛି ଗାଁକୁ ତ ଗଲେ ଠିକ୍ ବି ହୁକୁଳିବନି। ଅନେକ ବନ୍ଦ ହେଇଯିବ। ବଡ଼ ବୋଉ ଯିଏ ଅଛି ସେ ତ ମାୟା